ମୋର ସବୁଠୁ ବଡ଼ କନ୍ସର୍ନ ଏଇନା ହେଉଛି କି ଓଡ଼ିଶାର ଯେଉଁ ସେନ୍ସିଟିଭ୍ ଇନ୍ଫର୍ମେସନ୍ ସେମାନେ ସେ ଝିଅ ପାଖରେ ବିକ୍ରି କରିଦେଇନାହାନ୍ତି ତ ନିଜର ଇଜ୍ଜତ ବଞ୍ଚାଇବା ପାଇଁ, ନିଜର କନଷ୍ଟିଚୁଏନ୍ସିରେ ପ୍ରତିପତ୍ତି ବଞ୍ଚାଇବା ପାଇଁ ସେଇଟା ସେମାନେ କରିଦେଇନାହାନ୍ତି ତ, ଯଦି କରିଛନ୍ତି ଓଡ଼ିଶାବାସୀ ତାଙ୍କୁ କେବେ ମାଫ୍ କରିବେନି। ଏଇଟା ମୋତେ ଲାଗୁଛି ଦୁର୍ଗାଶିଷ ବାବୁ ଇଣ୍ଟେଲିଜେନ୍ସ ଫେଲିୟର, ମାନେ ନର୍ମାଲ ଇଣ୍ଟେଲିଜେନ୍ସ ଫେଲିୟର ନା ଏଇଟା ପଲିଟିକାଲ ଡ୍ରିଭେନ୍ ଇଣ୍ଟେଲିଜେନ୍ସ ଫେଲିୟର। ଏଇଠି ପୋଲିସ ଜାଣିକି ମାନେ ଜାଣିକି ଜାଣିପାରିଲାନି ଚୁପ୍ ରହିଲା, ନା ଏଇଟା ପଲିଟିକାଲ ପ୍ରେସର ରାଜନୈତିକ ପ୍ରେସର ପୋଲିସ ଉପରେ ପଡ଼ିଲାରୁ ପୋଲିସ ଚୁପ୍ ରହିଲା, ଏଇ ଦୁଇଟା ଭିତରେ ମୁଁ ବୁଝିପାରୁନାହିଁ। 2018-2022 30 କୋଟିର ଅର୍ଥ ଗୋଟେ ସାଧାରଣ ମହିଳାଟେ ମାନେ ଏକୁମୁଲେଟ୍ କରିପାରିଲା, ତା ଦେହରେ ପୋଲିସ କେମିତି ଜାଣିପାରିଲାନି? ଆ ଦେହରେ ନିଶ୍ଚିତ ଭାବରେ ରାଜ୍ୟ ସରକାରର ହାତ ଅଛି, କାହିଁକି କି ତାଙ୍କର ମ୍ୟାକ୍ସିମମ 30-ରୁ ଉର୍ଦ୍ଧ ବିଧାୟକ ମନ୍ତ୍ରୀ ଏଇଥିରେ ସେ ଝିଅ ପାଖରେ କମ୍ପ୍ରୋମାଇଜ। ମୋର ସବୁଠୁ ବଡ଼ କନ୍ସର୍ନ ଏଇନା ହେଉଛି କି ଓଡ଼ିଶାର ଯେଉଁ ସେନ୍ସିଟିଭ୍ ଇନ୍ଫର୍ମେସନ୍ ସେମାନେ ସେ ଝିଅ ପାଖରେ ବିକ୍ରି କରିଦେଇନାହାନ୍ତି ତ ନିଜର ଇଜ୍ଜତ ବଞ୍ଚାଇବା ପାଇଁ, ନିଜର କନଷ୍ଟିଚୁଏନ୍ସିରେ ପ୍ରତିପତ୍ତି ବଞ୍ଚାଇବା ପାଇଁ ସେଇଟା ସେମାନେ କରିଦେଇନାହାନ୍ତି ତ, ଯଦି କରିଛନ୍ତି ଓଡ଼ିଶାବାସୀ ତାଙ୍କୁ କେବେ ମାଫ୍ କରିବେନି। କାହିଁକି କି ତମେ କେମିତି, ତମକୁ ଲୋକମାନେ ଏତେ ଶ୍ରଦ୍ଧାରେ 5 ବର୍ଷ ଇଲେକ୍ଟ କରିକି ପଠାଉଛନ୍ତି, ଲୋକମାନଙ୍କ ପାଖରେ କାମ କରିବ, ତମର କିଛି କରିବା ନାହିଁ, ତମେ ଯାଇକି କମ୍ପ୍ରୋମାଇଜ ହବ ଗୋଟେ ସାଧାରଣ ମହିଳା ପାଖରେ, ଆଉ ତମକୁ କେମିତି କେମିତି ଲୋକମାନେ ତାହେଲେ ଭୋଟ ଦଉଛନ୍ତି, କେମିତି ତମେ କେମିତି କ'ଣ କରୁଛ? ଏଇଟା ମୋରାଲି ଏଥିକାଲି ସବୁଆଡ଼ୁ ରଙ୍ଗ, ଆଉ ସେଇଟା ମୋରାଲିଟି ଗ୍ରାଉଣ୍ଡରେ ଏମାନେ କାହିଁକି ଇସ୍ତଫା ଦେଉନାହାନ୍ତି, ଆଉ ରାଜ୍ୟ ସରକାର ଆ ଉପରେ କାହିଁ ପଦକ୍ଷେପ ନେଉନାହାନ୍ତି? ତାଙ୍କୁ କ'ଣ ଲଜ୍ଜା ଲାଗୁନି? ଗୋଟେ ଝିଅ ପାଖରେ ବ୍ଲାକମେଲ ହେଉଥିବା ବିଧାୟକ ମନ୍ତ୍ରୀମାନେ କିଛି କରୁନାହାନ୍ତି, ଆଉ ତା ପାଇଁ ସରକାର କିଛି ତା ପାଇଁ ଷ୍ଟେପ୍ସ ନେଉନାହିଁ। ଏଇଟା ମାନେ ଫେଲିୟର ଅଫ୍ ବିଜେଡି ଗଭର୍ଣ୍ଣମେଣ୍ଟ, ସବୁଠୁ ଗ୍ରେଟେଷ୍ଟ ଫେଲିୟର ଅଫ୍ ବିଜେଡି ଗଭର୍ଣ୍ଣମେଣ୍ଟ ହେଉଛି ଅର୍ଚ୍ଚନା ନାଗର ନାଗଫାସ, ସେଇଟା ମୁଁ କହି ରଖିବା ପାଇଁ ଚାହେଁ। ପ୍ରଜ୍ଞା ମ୍ୟାଡମ, ପ୍ରଜ୍ଞା ମ୍ୟାଡମ ଆପଣଙ୍କ ରିଆକ୍ସନ ନେବି। ପ୍ରଜ୍ଞା ମ୍ୟାଡମ ଦେଖନ୍ତୁ, ବର୍ତ୍ତମାନ ଯୋଉ ଗୋଟେ ତିଆରି ହେଇଛି, ଗୋଟେ ବଳୟଟେ ତିଆରି କରାଯାଇଛି, ଏଠି ସରକାର ଭଲ ଭାବରେ ଜାଣିଛି ଯେ ଏଇ ଯୋଉ ନାଗଫାସ ଭିତରେ ସେ ଯଦି ମୁଣ୍ଡ ଦଉଛି ତାହେଲେ ନିଶ୍ଚିତ ଭାବରେ ପଶିବ। ଏଠି ସାରା ଓଡ଼ିଶାର ଲୋକ ତାଙ୍କୁ କେବେ କ୍ଷମା ଦେବେ ନାହିଁ। କାରଣ ଦେଖନ୍ତୁ, ଯୋଉ ସରକାର ସବୁବେଳେ କହି ଆସିଛି ବିଗତ ଦିନରେ, ମାକୁ ସମ୍ମାନ ମାଟିକୁ ସମ୍ମାନ, ଆଜି ସେଇ ମହିଳାଙ୍କ କେସରେ ଏଇ ମହିଳାମାନେ ମନ୍ତ୍ରୀମାନେ ମାଳମାଳ ପଶିଛନ୍ତି। ମତେ ତ ମୁଁ ଅର୍ଚ୍ଚନାଙ୍କ କଥା ପଛକୁ ଆସିବି, ସେ କିଭଳି ଭାବରେ ପଇସା କଲେ, କେତେ ଅଳ୍ପ ଦିନେ କେମିତି ପଇସା ରୋଜଗାର କଲେ, ସିଏ ତ ଗୋଟେ ପ୍ରଥମ, ସିଏ ଗୋଟେ ଚାପ୍ଟର ରହିବ। ଏଠି ପ୍ରଥମ ମେନ୍ ଚାପ୍ଟର ରହୁଛି ଯେ ଏଠି ମନ୍ତ୍ରୀ ବିଧାୟକ ମାନେ ତାଙ୍କ ସାଙ୍ଗରେ ଲିପ୍ତ ହେଉଥିଲେ କେମିତି, ଏଭଳି କଳଙ୍କାରୀ ଭିତରେ ଏ ମନ୍ତ୍ରୀ ବିଧାୟକ ମାନେ କେମିତି ଯାଉଥିଲେ? ଏମାନେ ପୁରା ଲୋକ ପ୍ରତିନିଧି ହିସାବରେ କାମ କରୁଛନ୍ତି, ଏମାନେ ଗୋଟେ ଗୋଟେ ନାରୀ ପାଖରେ କିଭଳି ଭାବରେ ଏଇଭଳି ଭାବରେ କାର୍ଯ୍ୟରେ ଏମାନେ ଲିପ୍ତ ରହୁଥିଲେ? ଏଠି ଗୋଟେ ବଡ଼ ପ୍ରଶ୍ନ ଆସୁଛି, ଏମାନେ ପ୍ରକୃତରେ ସ୍ୱଚ୍ଛ ତ? ଏମାନେ ଯଦି ସ୍ୱଚ୍ଛ ନୁହନ୍ତି ସାରା ଓଡ଼ିଶାକୁ ସ୍ୱଚ୍ଛତା ଦେବେ କେମିତି? ଏ ଯୋଉ ବର୍ତ୍ତମାନ ଶାସନ ଚାଲିଛି, ଏ ଶାସନ ସ୍ୱଚ୍ଛତା ଦେବ କେମିତି? ତାମାନେ ଏଠୁ ଜଣାପଡୁଛି ଏ ଶାସନ କେବେ ସ୍ୱଚ୍ଛତାର ଶାସନ ନଥିଲା, ଏ ଶାସନ ଅସ୍ୱଚ୍ଛତା ଭିତରେ ଚାଲିଥିଲା। କେବଳ ମହିଳା ବ୍ୟାଙ୍କକୁ ହାଇଜାକ୍ କରିବା